ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା କୋଡଲା ପଞ୍ଚାୟତ ଚିପ୍ଲିମା ଗାଁର ଜନେଶ ବଂଶର ବୟସ 32 ବଛର ହେବା। ପରିବାର କହିଲେ ବିଧବା ବୃଦ୍ଧା ମା ଆର୍ ଗୋଟେ ସାନ ଭାଇ। ଗୋଟେ ବଛର ଆଗେ ଘରେ ରାନ୍ଧବାର ବେଲ୍କେ ଅଘଟନ ଲାଗି ଶରୀରର 40% ଜଲି ଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗ ବୁର୍ଲା ମେଡିକାଲ ଆଣିକି ଚିକିତ୍ସା କରିଥିଲେ ପରିବାର ଲୁକ। କିଛି ଦିନ ବୁର୍ଲାନେ ଚିକିତ୍ସା ହେବାର ପରେ ଡାକ୍ତର ପ୍ଲାଷ୍ଟିକ ସର୍ଜରୀ ଲାଗି କଟକ ବଡ଼ ମେଡିକାଲକେ ପଠାଇଥିଲେ। ସେଦିନନୁ ପୁଡ଼ାଘା ଧରିକି ଗୋଟେ ପରେ ଗୋଟେ ମେଡିକାଲ ବୁଲୁଛନ୍। ମା ଆର୍ ସାନ ଭାଇ ମଜୁରୀ କାମ କଲେ ଯାଇକିନା ପରିବାରର ପେଟ ପୁର୍ସି। ଏନ୍ତାଥି କେନ୍ତା ସର୍ଜରୀ କର୍ମୁ, ରୋଜଗାରିଆ ପୁଅର କଷ୍ଟ ଦେଖିକି ମୋର ଛାତି ଫାଟି ଯାଉଛେ ବୋଲି କହିଛନ୍ ମା କନକ। ବୋଲେ ପଇସା ପତର ତ ନାଇଁ ହେଇପାରୁଛେ, ଆମେ ତ ଗରିବ ଲୋକ ଖୁଜିଲେ ନୁଲେ ତ ଖାଉଛୁଁ। ଆଉ ମୁଇଁ ରାଣୀ ମାଝି କେନ ପାଇମି ଆଜ୍ଞା, ଯେ ହେତେ ପଇସା ଟିକେ ଦେଇପାରମି କାଣ, କିଛି କିଛି ସାହାଯ୍ୟ କରିବେ ଆଜ୍ଞା ମାନେ, ବେଲେ ଯାଇକରି ଅପରେସନ୍ ଟିକେ କର୍ମୁ। ଆର୍ ତାର ବ୍ୟାଙ୍କଟା ଖାଇ ପିଇ ପାର୍ବାର ନାହିଁ, ଆର୍ ଭଲସେ ଶୁଇ ଭିଲ୍ ପାର୍ବାର ନାହିଁ। ହଁ, ଦେଲେ ଅପରେସନ୍ ଟିକେ ହେଇପାର୍ବା। ନେଇଦିନୁ କଟକ ଭି, ସେଟା ନା ଦେଖାମୁ ଯେ ନାଇଁ ଆଜ୍ଞା। ଫେର୍ ସେନୁ ଫେର୍ ବୁର୍ଲା ପଟ ହେଇଥିଲେ କାଗଜ ବଡ଼ ଡକ୍ଟର ନ ଲେଖେଇକରି ଆନ ବୋଇଲେ, ଫେର୍ ଲେଖେଇକରି ନାଇଁନୁ, ଫେର୍ ଯାଇଥିନୁ ଡବଲ ବୋଲେ ନାଇଁ ଆଜ୍ଞା। ଫେର୍ କରୋନା ଲାଗି ନାଇଁ ଆଜ୍ଞା, ଫେର୍ ରଖିଦେଲେ 2 ମାସ। ହଁ, ଆର୍ କିଛି ସେନୁ ଆଉ କାଗଜ ପତର କିଛି ନାଇଁ ଆଇଲା ଆଜ୍ଞା, ବାସ୍। ହଁ, ଅପରେସନ୍ କହୁଛି ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, କିଛି କିଛି ସରକାର କରତେ ବୋଲେ ଠିକ। ହଁ, ମୁଖିଆ ରାଏ ସାରା ବୁଲି ବୁଲି ବିଜୁ ସ୍ମାର୍ଟ କାର୍ଡ ବାଣ୍ଟୁଥିବାର ବେଲ୍କେ ଜନେଶଙ୍କର ଲାଗି ସବୁ ପଚାରେ ରହିଯାଇଛେ। ସିଆଡ଼େ ସରକାରୀ ସହାୟତା ମିଳିଲେ ମୋର ପୁଅର ଚିକିତ୍ସା ହେଇପାରତା, ଇଥିଲାଗି ସେ ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ରାଜ୍ୟ ସରକାରଙ୍କୁ ସହଯୋଗ କରବାକେ ନିବେଦନ କରିଛନ୍। ଆଉ କେହି ବି ଏବେ ସାହାଯ୍ୟ ନାଇଁ କରବା, ଯାହାକେ କହିଲେ ଏବେ ଖାଲି କହୁଛନ୍ କି ପଇସା କୁଡ଼େ ନାସ୍ତା, ପଇସା ତ ଏବେ ନାଇଁ ନା। ଏବେ ତ ତାର ପୁରାପୁରି ଇଟା ଲଟକି ଗଲାନ, ୟାନି ଭଲ ଖାଇ ପିଇ ବି ନାଇଁ ପାର୍ବା, କିଛି ଖାଦ୍ୟ ବି ଯିବାନି ତାର ତାର ମୁହଁରୁ କି ବେଲେ। ହେଥିଲାଗି ଟିକେ ଦେଖୁନ୍ ଆଉ ସରକାର ଟିକେ ସାହାଯ୍ୟ କରନ୍। କେବେ ସରକାରଙ୍କ ନଜର ଜନେଶଙ୍କର ଉପରେ ପଡ଼ବା ଆର୍ କେବେ ତାଙ୍କୁ ସହାୟତା ମିଳିବା ସେଟା ଦେଖବାକେ ବାକି ରହିଲା। ବୁର୍ଲାନୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।